ଦିନକୁ ଦିନ ଗଞ୍ଜାମକୁ ସୁରତ ଏବଂ ମହାରାଷ୍ଟ୍ରର ଚିନ୍ତା ବଢ଼ୁଛି, କାହିଁକି ନା ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ପ୍ରବାସୀମାନଙ୍କର ସୁଅ ଛୁଟୁଛି, ବିଶେଷ କରିକି ବର୍ତ୍ତମାନ ସ୍ଥିତିରେ ସୁରତ ଏବଂ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ କୋଭିଡ଼ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଛି ଗୋଟିଏ ପଟେ, ଅନ୍ୟପଟେ ଯେମିତିକି କହିପାରିବା ଯେ ସଂକ୍ରମିତଙ୍କ ସଂଖ୍ୟା ଯେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଛି ସେଇ ମାତ୍ରାରେ ଯେଉଁଭଳି ଭାବରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ଏ ଭିତରେ ସୁରତରେ କାମ କରୁଥିବା ଯେଉଁ ମିନି ଓଡ଼ିଶା କୁହାଯାଉଥିବା ସୁରତ ସହରରେ ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ପ୍ରବାସୀ କାମ କରୁଛନ୍ତି ସେମାନେ ବର୍ତ୍ତମାନ ସେମାନଙ୍କର ଭିଟାମାଟି ଅଭିମୁଖେ ଆସିଛନ୍ତି, ଆଉ ଯେଉଁଭଳି ଭାବରେ ପ୍ରତ୍ୟେକ ସପ୍ତାହରେ ଯେଉଁ ଯେଉଁ ଟ୍ରେନ୍ ଲାଗେ ସେଇ ସେଇ ଟ୍ରେନ୍ରେ ପ୍ରବାସୀମାନଙ୍କର ସୁଅ ଛୁଟେ ଆପଣଙ୍କୁ ଆମେ ପୁରା ଚିତ୍ର ଦେଖାଉଛୁ। ଏ ହେଉଛି ବ୍ରହ୍ମପୁର ଷ୍ଟେସନର ଚିତ୍ର, ଯେ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ପ୍ରବାସୀମାନେ ଆସୁଛନ୍ତି, ବିଶେଷ କରିକି ଯେତେବେଳେ କି ସୁରତରେ ବର୍ତ୍ତମାନ ବିଶେଷ କରିକି ସୁରତ ଜିଲ୍ଲାରେ ଦୈନିକ ପାଖାପାଖି 1500ରୁ ଅର୍ଦ୍ଧ କରୋନା ସଂକ୍ରମିତ ହୁଅନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ପ୍ରବାସୀମାନଙ୍କର ମଧ୍ୟ ସେହି ସଂଖ୍ୟାରେ ଅଧିକ ମାତ୍ରାରେ ସୁଅ ଛୁଟୁଛି। ବିଶେଷ କରିକି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେତେବେଳେ ଗୋଟିଏ କାଉଣ୍ଟର କରାଯାଉଥିଲା ସେମାନଙ୍କୁ ସ୍କ୍ରିନିଂ କରିବା ପାଇଁ, ବର୍ତ୍ତମାନ ସମୟରେ 6ଟି କାଉଣ୍ଟର କରାଯାଇଛି, ଯେ ଯେଉଁଭଳି ଭାବରେ ସେମାନଙ୍କର ସ୍କ୍ରିନିଂ କରାଯିବ ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ରହୁଛି ସେହି ନିଷ୍ପତ୍ତି ପ୍ରକାରେ ଯେ ଯେଉଁଭଳି ଭାବରେ ସେମାନଙ୍କର RT-PCR ମଧ୍ୟ ଟେଷ୍ଟ କରାଯାଉଛି ବା ସାର୍ଟିଫିକେଟ୍ ଦେଖାଇକି ସେମାନଙ୍କୁ ଜିଲ୍ଲା ଭିତରକୁ ପ୍ରବେଶ କରାଯାଉଛି ଏବଂ ନିର୍ଦ୍ଦେଶ ଦିଆଯାଉଛି ସେମାନଙ୍କର ପୁରା ପ୍ରକ୍ରିୟାକୁ ଯାଞ୍ଚ କରିସାରିଲା ପରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ। ଆପଣଙ୍କୁ ଆମେ ପୁରା ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ରହିଛନ୍ତି, ଆଗଧାଡ଼ିର ଯୋଦ୍ଧାମାନେ ରହିଛନ୍ତି, ସେମାନେ ପ୍ରତ୍ୟେକଟିକୁ ପ୍ରତ୍ୟେକ ଯେଉଁଭଳି ଭାବରେ RT-PCR ଟେଷ୍ଟ କଥା କହିବା ବା ସେଇ ଯେଉଁ ସ୍କ୍ରିନିଂ ପ୍ରକ୍ରିୟା କଥା କହିବା, କ୍ୱାରେଣ୍ଟାଇନ୍ କଥା କହିବା, ଏସବୁ ପ୍ରବାସୀମାନଙ୍କୁ ବୁଝାଉଛନ୍ତି। ଆଉ ନିଶ୍ଚିତ ଭାବେ କହିପାରିବା ଯେ ବର୍ତ୍ତମାନ ସମୟରେ ଗଞ୍ଜାମକୁ ବିଶେଷ କରିକି ଗୋଟେ ବଡ଼ ଭୟ ଯେ ପ୍ରବାସୀମାନେ ବର୍ତ୍ତମାନ ଆସିଲେଣି ଆଉ କୋଭିଡ଼ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଆସିବ, ତ ଏ ଭିତରେ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେ ଆମେ ଗୋଟିଏ କାଉଣ୍ଟର ପାଖରେ ଅଛୁ, ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ମଧ୍ୟ ଅଛନ୍ତି ସେମାନେ ବର୍ତ୍ତମାନ ଚେକ୍ କରୁଛନ୍ତି ପ୍ରବାସୀମାନେ ଆସିବା ପାଇଁ। ଆମେ ଟିକେ ଆଲୋଚନା କରିବା ଆଜ୍ଞା, କେମିତି କ'ଣ ଯେଉଁ ପ୍ରବାସୀ ଭାଇମାନେ ଆସୁଛନ୍ତି ଆପଣ କେମିତି କ'ଣ ଚେକ୍ କରୁଛନ୍ତି, କ'ଣ କ'ଣ ଚେକ୍ କରୁଛନ୍ତି? ପ୍ରବାସୀମାନଙ୍କୁ ଆମେ ପଚାରୁଛୁ କେଉଁଠାରୁ ଆସିଲ, ଆଉ ତାଙ୍କର ନାମ କ'ଣ, ତାଙ୍କର ମୋବାଇଲ ନମ୍ବର, କେତେ ଲୋକ ଆସିଛନ୍ତି, ଆଉ କେଉଁଠିକୁ ଯିବେ, ସେଇଟା ନାଁ ରେଜିଷ୍ଟ୍ରେସନ ହେଉଛି। RT-PCR ଟେଷ୍ଟ ଯଦି ଥିବ ବୋଲି ବୋଇଲେ ତାଙ୍କୁ ଆମେ ରେଜିଷ୍ଟ୍ରେସନ କରିବା ଦରକାର ନାହିଁ, ଛାଡ଼ି ଦେଉଛୁ। ଭ୍ୟାକ୍ସିନ୍ ଯଦି 2ଟା ଦେଇଥିବେ, ତାଙ୍କର ପ୍ରମାଣପତ୍ର ଥିବ ବୋଲି ବୋଲେ ତାଙ୍କୁ ଛାଡ଼ି ଦେଉଛୁ। ବର୍ତ୍ତମାନ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ନିର୍ଦ୍ଦେଶ ରହୁଛି? ହଁ, ତାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ 7 ଦିନ ପାଇଁ ନିର୍ଦ୍ଦେଶ ରହୁଛି। ନିହାତି ଭାବେ ଯେମିତିକି ଆମେ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଯେଉଁଭଳି ଭାବରେ ପ୍ରତ୍ୟେକଟି ସ୍ତରରେ କେମିତି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ, କେମିତି ପ୍ରବାସୀମାନେ ସେମାନଙ୍କର ସବୁ ବାୟୋଡାଟା ଦେବେ, କେଉଁ ପଞ୍ଚାୟତକୁ ଯାଉଛନ୍ତି, କେଉଁ ବ୍ଲକକୁ ଯାଉଛନ୍ତି, କେଉଁଠାକୁ ଯିବେ, କେତେ ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସବୁ ପ୍ରକାର ମଧ୍ୟ ନିଷ୍ପତ୍ତି ନିଆଯାଉଛି, ସବୁ ପ୍ରକାର ମଧ୍ୟ ଆଲୋଚନା ଚାଲୁଛି। ଆପଣ ପୁରା ଚିତ୍ର ଦେଖୁଥିବେ ଯେ ଷ୍ଟେସନ ପରିସରରେ ପ୍ରବାସୀ ଓଡ଼ିଆମାନଙ୍କର ମଧ୍ୟ ଶହ ଶହ ସଂଖ୍ୟାରେ ସୁଅ ଛୁଟିଛି, ବିଶେଷ କରିକି ସପ୍ତାହର ଶୁକ୍ରବାର ଦିନ ଏହି ଗହଳି ଦେଖାଯାଉଛି, ଯେ ଯେଉଁଭଳି ଭାବରେ ଗୋଟିଏ ପଟେ ସୁରତରେ ମଧ୍ୟ ସୁରତ କଥା କହିବା, ମହାରାଷ୍ଟ୍ର କଥା କହିବା, ଲକଡାଉନ୍ ମଧ୍ୟ ଫେରିଲାଣି, ଏମିତିକି ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି। ମହାରାଷ୍ଟ୍ର କଥା କହିବା ଯଦି ନିଶ୍ଚିତ ଭାବେ ପୁରା ରାଜ୍ୟ 144 ଧାରାରେ ବର୍ତ୍ତମାନ ରହିଛି, ତ ଏହି ସ୍ଥିତିରେ ଯେଉଁମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି, ଯେଉଁମାନେ କାମ ପାଇପାରୁନାହାନ୍ତି ସେମାନେ ବର୍ତ୍ତମାନ ମଧ୍ୟ ସେହି ଗଞ୍ଜାମ ମୁହାଁ ମଧ୍ୟ ହୋଇଛନ୍ତି। ଆପଣ ଜାଣିଥିବେ ଯେ କରୋନାର ଯେଉଁ ପ୍ରାଦୁର୍ଭାବ ରହିଥିଲା ସେହି ପ୍ରାଦୁର୍ଭାବକୁ ଦେଖିକି ବର୍ତ୍ତମାନ ସମୟରେ ମଧ୍ୟ ପୁଣି ଆଉଥରେ ପ୍ରବାସୀମାନଙ୍କର ସୁଅ ଛୁଟିଛି। ଆପଣ ଦେଖିପାରୁଥିବେ ଯେ ବ୍ରହ୍ମପୁର ଷ୍ଟେସନ ପରିସରର ଚିତ୍ର କେମିତି, ଯେ ଯେଉଁଭଳି ଭାବରେ ଯେ କେମିତି ପ୍ରବାସୀମାନେ ଆସୁଛନ୍ତି ତାକୁ ନେଇକି ପୁରା ସାମାଜିକ ଦୂରତାକୁ ଅବଲମ୍ବନ କରିକି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ସେମାନେ ନିଜ ନିଜ ଅଞ୍ଚଳକୁ ନିଜ ନିଜ ଘରକୁ ଯିବେ ସେଠେଇ ହୋମ୍ କ୍ୱାରେଣ୍ଟାଇନ୍, 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଆଉ ପ୍ରବାସୀମାନଙ୍କୁ ବିଶେଷ କରିକି ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ବଡ଼ ଚିନ୍ତା ହୋଇଛି ଯେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ମାତ୍ରାରେ ରହିବା କଥା ବର୍ତ୍ତମାନ ଆଗକୁ ବଢ଼ିପାରେ, ସ୍ଥିତି ମଧ୍ୟ ଭୟଙ୍କର ହୋଇପାରେ, ତ ଆଶା କରିବା ସମସ୍ତେ ସଜାଗ ରୁହନ୍ତୁ, ସଚେତନ ହୁଅନ୍ତୁ, ଯେଉଁ ପ୍ରବାସୀ ଭାଇମାନେ ବି ଆସୁଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, କୌଣସି ଅସାବଧାନତା ଅବଲମ୍ବନ ନ କରନ୍ତୁ। ବ୍ରହ୍ମପୁର ଷ୍ଟେସନ ପରିସରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।